एबे भी से स्त्री लोक को तू मम्मी बोली डाकुचु सब हेला पोरे भी से जामिनी प्रति तो मन रे दुर्बलता आसुची सब पोरे भी तोरे एति की मन रखिबा दरकार जे जामिनी तोर जन्म कला मम्मी नुहे प्रथमे तो से गुटे खुनी अपराधी स्त्री ता परे पुनी तो बापा माँ का छोट बेलू तेज छड़े नहीं ता पाखे रखी एू मत कौ मुझे विश्वास करी तू निजे मत कह मु तो भरोसा केमी करी मोर जीए शत्रु एवं से प्रति तो मन में दुर्बलता अच्छी भल पाइबा अच्छी तो से से माने जेमिति अपराधी तांको सहित जे संपर्क रखे सीए भी गोटे अपराधी ना मा सेमिति किछि भी नै जमीन आंटी रास्ता आसला बेले से घाल हे पड़थिले और राजा भाई तांको सेठु नै हॉस्पिटल एडमिट करले मा मणिष बणिया बोली किछि अछि ना नै आते बड़ कथा सुनला परे जया चुप केमती बस था माँ जया पाखे पहुँचवा निहाती दरकार अहम जहाँ कह ठीक कह जो स्त्रीलोक जया को छोट बेलू बड़ कर मनीष कला सी आज ता विपद समय एका छाड़देव सबुब तुम्हें दी भाई भौनी ओकिलाती करने को डेई पड़ ना छाड़ना अपा जो निज लोग निजर निजर नाई माधवी खुड़ी कहीं तमें ही घर को सर्वनाश करने को चाहो सर्वनाश करने को चाहो सी ही तुमको मुंडे मुंडे के बुलू तेणु तमर आम कथा चिंता करिया किछि भी दरकार नहीं देखिले टी अपा कहिबारु केमती बाधि गला राधा को नष्टस्य कन्यान गति जे थरे से बाट को चली गलाणी ताकु फेरे आनिबा पई चेष्टा करबा ही मूर्खामी अरे के खीरी ने क्या सो ठीक है हाँ माँ मुझे नहीं आस
ଏବେ ତ ତୁ ମଲୁ ଜୟା, କାରଣ ବିଷ ମିଶା କ୍ଷୀରି ଖାଇ ନଅଟା ଯାକ ପିଲା ଏଇଠି ମରିକି ଶୋଇବେ। ତାପରେ ତୋ ଅବସ୍ଥା କ'ଣ ହବ ଜୟା? ଇଏ କ'ଣ କ୍ଷୀରିରେ ତ ମୁଁ ମୋ ନିଜ ହାତରେ ବିଷ ମିଶାଇ ଦେଇ ଆସିଥିଲି, ତେ ପିଲାମାନଙ୍କର କିଛି ହେଲାନି କାହିଁକି? ମରିକି ଶୋଇବା ତ ଦୂରର କଥା, ବିଷର ପ୍ରଭାବରେ କାହିଁ ଏପର୍ଯ୍ୟନ୍ତ ତାଙ୍କର କିଛି ବି ହେଉନି। ଚାଲ ପିଲାମାନେ ଧୋଇହେବ, ଚାଲ। ପିଲାମାନେ କେତେ ଖୁସିରେ ଗଲେ ଦେଖିବ, ମା ଦୁର୍ଗା ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ। କେମିତି ଅଛ? ଭଲ ଅଛ ତ? ମୁଁ କିନ୍ତୁ କହିବି, ଯାହା କଲ କିଛି ଠିକ କଲନି ଜାମିନି। ଆରେ ତମକୁ ହିଁ ଖୁସିରେ ରଖିବା ପାଇଁ ମୁଁ କଳା ଦୁନିଆର ବାଦଶାହ ହେଇଥିଲି। କିନ୍ତୁ ତମେ ମୋତେ ଧୋକା ଦେଲ ଜାମିନି, ଧୋକା ଦେଲ। ମୁଁ ତମ ନିଜର ହେଲିନି, ମୁଁ ଛୁଟଲୋକ ଜୟା, ସିଏ ତମ ନିଜର ହେଇଗଲା। ମୋ ନାଁରେ ମୋ କଲିକୁ ଚାଲିଆସିଲେ ତମେ, ସେଇଥିପାଇଁ ଜାମିନି, ସେଇଥିପାଇଁ ତମ ମୁହଁଟାକୁ ବନ୍ଦ କରିବା ପାଇଁ ତମକୁ ଇଞ୍ଜେକ୍ସନ୍ ଦେବା ପାଇଁ ପଡ଼ିଲା। ତମ ପାଟି ଫିଟେଇ ପାରିବନି ଜାମିନି, ଆଉ ତମ ପାଟି ଫିଟିଲା ବେଳକୁ ମୁଁ ମୋର କାମ ହାସଲ କରି ଚାଲି ଯାଇଥିଲି। କୁଳଦେବୀ ମନ୍ଦିର ଭଙ୍ଗା ହେଇ ତାର ସବୁ ସମ୍ପତ୍ତି ମୋ ହାତରେ ଲାଗିଯାଇଥିବ ଜାମିନି। କିଛି କରିପାରିବନି, କିଛି କରିପାରିବନି। ତ ସିଷ୍ଟର ସିଷ୍ଟର ଟିକେ ଶୁଣିବ, ଡକ୍ଟର କୁଆଡ଼େ ଗଲେ? ଖୁଡ଼ି ଭଲ କଲ, ଗୋଟେ କାମ କର, ତମେ ଏଇଠି ଜାମିନ ସାର୍ଟିଫିକେଟ୍ ଥା, ମୁଁ ଡକ୍ଟର ସହିତ କଥା ହେଇକି ଆସୁଛି। ମାରିଦେବା ପାଇଁ ଯାମି, ହେଲେ ତମେ ବଞ୍ଚିବା ଦରକାର। ତମେ ନ ବଞ୍ଚିଲେ ମୋ ସଫଳତା ଦେଖିବ କିଏ? ତମେ ଦେଖିବା ଦରକାର।
मम्मी कौन है ला तमे इमिति काई के होचो तमे मते कौन किछ कहिबा को चाहौ छ कि बहुत दिन हलेनी अवश्य तमे मते से लोकर ना कहिया को चाहौतला तमे त ना कहिया को चाहौ छ कि मम्मी किंतु मम्मी तमे किमिति कहिबो तमे त पार्टी खोली कि कथा भी कहि पारु ना पेपर ठीक अच्छे मम्मी मुझे सागे सागे जाकि नहीं आस तुम्हें से ना लिखिदेव हाँ मुझे कौन है जय इतने तरतरे कि कौन जाऊ नहीं माने एक्चुअली मम्मी मत कि कह चाहते जेहेतु से पार्टी खोले किसी कही पार ना से मु पेन और पेपर आने को जाऊली पेन और पेपर आने लिखिक मत कह जमीन बिना मत शांति के बसईदबनि तू बिना जया ते जो काम पर मना कर तो तारी पचर कहीं पड़चु मुझे भी बुझी पार नहीं तू तो भल भाव जानु अपा जमीन को शत्रु भली भावती घृणा करती सीए से दिन सीए ते एत कथा कहले भी तुम ठीक पहुँची गलु थे भाविकी देख जया जदि अपा एक जानवे तेल ताटा केमती लगे तू बुझी पार्चु तो अरे गोटे पटे तू निजे अपा को खुशी करने को चाहु हाउ एपटे अपा जोटा पसंद करती तू से करमी कि नुहे माधवी आंटी मामा को देह भल ना से कौन कहलु कौन कहलु तू मामा तू एबे ए जामिनी को तो मामा बोली कह चु अपा ते एत कहला पर भी ते तो मानवाक पड़ो एत कथा भी तू से कि शिखि पार शुण आज विजया दशमी आल्प समय पर घर लोक मैंने मंदिर को बाहरी जी तू से पहुँचवा निहाती दरकार जो तो पर कौन बाहर लोकों सागर बस तोर समय नष्ट उचित नुहे तो धोखा दबु बोली भाभी थी लो जामी, नहीं? तो भाभी थी लो कागजों कलम रे ना लिखे, यार को सब कथा जाने दबु बोली। किंतु कौन है ला? देख, जोया सही है कला, जहाँ मोटा को कहले।
ଏବେ ତ ଆମକୁ ଆଗକୁ କେହି ବି ଅଟକେଇ ପାରିବେନି, ଏମିତିକି ତୁ ବି ନୁହଁ। ରାହିମା ବାବୁ, ଆପଣ ଟେନସନ୍ ନିଅନ୍ତୁନି, ମୁଁ ଏପଟେ ଜୟା ଉପରେ ନଜର ରଖିଛି, ଆପଣ ଆପଣଙ୍କ କାମ ଆରମ୍ଭ କରିଦିଅନ୍ତୁ। ଜୟା ଏଠି ଆସି କେମିତି ପହଞ୍ଚିଲା? ମାଧବୀ ତ ମୋତେ ଫୋନରେ କହିଲା ଜୟା ଘରେ ଅଛି ବୋଲି, ହେଲେ ଜୟା ଏଠି? ହେ ଭଗବାନ, କେତେ ଗୁପ୍ତରେ ଏ କାମ ମୁଁ କରୁଥିଲି, ହେଲେ ଜୟା କେମିତି ଜାଣିଲା ଆମେ ସବୁ ଏଠି ଅଛୁ ବୋଲି? ଏବେ ତ ଜୟା ସାମ୍ନାରେ ମୁଁ ଲୁଚି ବି ପାରିବିନି। ଏଠି ଏସବୁ କ'ଣ ଚାଲିଛି? କିଏ ସେଠି ଠିଆ ହେଇଛ? ମୁଁ ପଚାରୁଛି ପରା, କିଏ ସେଠି ଠିଆ ହେଇଛ? ଆଚ୍ଛା, ତମେ ହିଁ ହଉଛ ଏ ରିଙ୍ଗ ମାଷ୍ଟର ତାହେଲେ? ନାଇଁ, ତମେ ହିଁ ଏମାନଙ୍କୁ ଲଗେଇକି ଏ ମନ୍ଦିର ଭାଙ୍ଗିବାକୁ ଆସିଛ? ଆରେ ଆରେ, ତମେ ଶୁଣୁନା କାହିଁକି? ମୁଁ ପଚାରୁଛି ପରା, ତମେ କିଏ? ମୁଁ କହୁଛି ଅନ୍ନାଉମ ଆଡ଼କୁ। ଠିକ୍ ଅଛି, ତାହେଲେ ମୋତେ ହିଁ ତମ ସାମ୍ନାକୁ ଯିବାକୁ ପଡ଼ିବ। ତମେ ହଉଛ ଗୋଟେ ବହୁତ ବଡ଼ ଧୋକେବାଜ। ସେ ତ ତାଙ୍କ ସାରା ଜୀବନ କେବଳ ତମ ପାଇଁ ଡେଡିକେଟ୍ କରିଦେଇଛନ୍ତି ଡାଡି, କିନ୍ତୁ ତମେ ତାଙ୍କୁ ତା ବଦଳରେ ଦେଇଛ କ'ଣ ଦେଇଛ ଡାଡି? ସେଇଟା ମୋ ଭୁଲ ନୁହେଁ, ସେଇଟା ତ ମମିର ଭୁଲ। ମୋର ଅସଲ ପରିଚୟ ଯେତେବେଳେ ଜାଣିଗଲା,
ମୁଁ ତାକୁ ବହୁତ ବୁଝେଇଛି ଜିରା, ବହୁତ ବୁଝେଇଛି। ଶୁଣ ଜିରା, ଏ ଦୁନିଆର ଦୌଲତ ହେଉଛି ପରମେଶ୍ୱର, ଆଉ ସେଇ ଦୌଲତକୁ ହାସଲ କରିବା ପାଇଁ ମୁଁ ଏସବୁ କରୁଛି। କାହା ପାଇଁ କରୁଛି? ଖାଲି ମୋ ପାଇଁ? ମୁଁ ହିଁ ଉପଭୋଗ କରିବି, ସେ ଉପଭୋଗ କରିବନି। ଏତେ ବୁଝିଲା ପରେ ବି ଯେତେବେଳେ ସେ ନ ବୁଝିଲା, ତାକୁ ଘରେ ବନ୍ଦ କରି ରଖିଲି। କ'ଣ ପାଇଁ ଯିବା? କେତେବେଳେ ମୁଣ୍ଡକୁ ରାଗ ଆସିବ? କ'ଣ ମୁଁ କରିଦେବି? ବୁଝିଲାନି ସେ, ସେଠୁ ବି ଖସିକି ଚାଲି ଆସିଲା। କ'ଣ ଫଳ ହେଲା? ଯେ ହସ୍ପିଟାଲରେ ଯାଇ ପଡ଼ିଲା। ହସ୍ପିଟାଲରେ ତାର ମୁହଁ ବନ୍ଦ କରିବାକୁ ବାଧ୍ୟ ହେଲି ମୁଁ। କାହାକୁ କାଳେ କ'ଣ କହିଦେବ, ସେଥିପାଇଁ ନକଲି ଡକ୍ଟର ହେଇ ହସ୍ପିଟାଲକୁ ଗଲି। ଆଉ ସେଠି ତାର ବନ୍ଦୋବସ୍ତ କରି ଫେରି ଆସିଛି। ଏଇଟା କେମିତି ସମ୍ଭବ ହେଲା? ମୁଁ ତ ପ୍ରିସ୍କ୍ରାଇବ୍ କରିନି, ତାଙ୍କୁ ପୁଣି ଟକ୍ସିକ୍ ଇଞ୍ଜେକ୍ସନ୍ ଦେଲା କିଏ? ତାପରେ ବି ତୁ ଏଠି ଆସି ପହଞ୍ଚିଗଲୁ। ଠିକ୍ ଅଛି, ଯଦି ଆସିଲୁଣି ତତେ ଗୋଟେ ପ୍ରପୋଜାଲ ଦଉଛି ମୁଁ। ହଟିଯା ମୋ ରାସ୍ତାର, କଥା ଦଉଛି ଯାହା ବି ପ୍ରପର୍ଟି ମିଳିବ 30% ତତେ ଦେବି। କଥା ଦଉଛି। ଠିକ୍ ଅଛି, 45% ଫାଇନାଲ, ଆଉ ଦେଇପାରିବ? ଓକେ, ଆଉ ଦେଇପାରିବ? ଛି ଡାଡି ଛି, ଯାହାକୁ ନିଜ ଝିଅ ବୋଲି ଭାବୁଥିଲ ଶେଷରେ ଶେଷରେ ତା ସହିତ ବି ସଉଦା କରିବାକୁ ଆଗେଇ ଆସିଲ ତମେ। ଟାର୍ଗେଟ ଫିକ୍ସ, ମନ୍ଦିର ଆଜି ଭଙ୍ଗା ହେବ, ଗୁପ୍ତ ସମ୍ପତ୍ତି ମୋ ହାତକୁ ଆସିବ, ଏଇଟା ଫାଇନାଲ। ଯାହା ତାକୁ କେହି ବନ୍ଦ କରିପାରିବେନି, ତେଣିକି ତୁମ କଥା ରାଜି ହେବ ନ ମୋତେ କିଛି ଫରକ ପଡ଼ିବନି। ମୋର ବି ଗୋଟେ କଥା ଶୁଣି ରଖ ତ୍ରାହିମା ନାୟକ, ମୁଁ ବି ଟାର୍ଗେଟ ଫିକ୍ସ କରିସାରିଛି। ମା କାଳିଜାଇଙ୍କ ଆଶୀର୍ବାଦ ଥିବା ଯାଏ ଏ ମନ୍ଦିରର ମୁଁ କିଛି ବି ହବା ପାଇଁ ଦେବିନି। ମନ୍ଦିର ଭାଙ୍ଗିବା ପାଇଁ ଦେବିନି ତ୍ରାହିମା ନାୟକ, ଚାହେ ମୋ ଜୀବନ ପଛେ ଚାଲି ଯାଉ ନା କାହିଁକି, ମୁଁ ତତେ ଏ ରାସ୍ତା ଛାଡ଼ିବିନି। ଜୟା, ଶେଷ ଥର ପାଇଁ ତତେ କହିଦଉଛି, ଉଠି ଯା ମୋ ରାସ୍ତାରୁ, ହଟି ଯା। ଯିଏ ହଉ ନା, ସମ୍ପତ୍ତି ମୋ ଭିତରେ ଯିଏ ବି ଆସିବ କାହାକୁ ଛାଡ଼ିବିନି। ଅନେଇଛ କ'ଣ ତମେ? ଅନାୟକ